ହାଏ, ହ୍ୟାଲୋ, ନମସ୍କାର। ମୁଁ ଉତ୍କଳିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ କୁନ୍ଦୁରି ଏବେ ଫ୍ରିଜ୍ରୁ କାଢ଼ି ଆଣିଛି, କାଟିକି ଭାଜିବି ମୁଁ ପଖାଳ ଖାଇବା ପାଇଁ। ତ ଗୁଡୁଲୁ ପାଇଁକା ଆଳୁ ଭଜା ଆଉ ପରଟା ରେଡ଼ି କରିଦେଇଛି। ସେ ଟିଫିନ୍ ନେଇକି ଯିବ। ତା ଟିଫିନ୍ ଏବେ ପ୍ୟାକିଂ କରିଦେଲି ମୁଁ। ଦେଖନ୍ତୁ, ତା ଟିଫିନ୍ ପ୍ୟାକିଂ କରିଦେଲି। ତା ଟିଫିନ୍ ଏବେ ପ୍ୟାକିଂ କରିସାରିଲା ପରେ ତାକୁ ବି ରେଡ଼ି କରିଦେବି। ସେ ରେଡ଼ି ହେଇସାରିଲା ପରେ ତାକୁ ସ୍କୁଲ ଯିବା ପାଇଁକା ବିଦା କରିଦେବି। ସ୍କୁଲ ବିଦା ହେଇସାରିଲା ପରେ ମୁଁ ମୋ କାମ କରିବି। ତ ତାକୁ ଏବେ ରେଡ଼ି କରିଦେଲି, ସେ ସ୍କୁଲ ପଳେଇଲା। ସେ ସ୍କୁଲ ଗଲା ପରେ ମୁଁ ମୋର ଚାଲିଲି ମୋର ଖାଇବା ପାଇଁ, ଆଉ କୁନ୍ଦୁରି ଭଜା, ଆଚାର, ପଖାଳ। ମୋ ସ୍ୱାମୀ ଏପଟେ ଖାଉଥିଲେ ତ ବରା ତରକାରୀ, ମୁଁ ଏପଟେ ପଖାଳ ଖାଉଥିଲି। ତ ସିଏ ଖାଇକିନା ଦୋକାନ ପଳେଇଲେ, ମୁଁ ଏପଟେ ଖାଇଲି। ଖାଇସାରିଲା ପରେ ବୋଉଙ୍କୁ ବି ଖାଇବାକୁ ଦେଇ ଦେଇଥିଲି। ତ ବୋଉ ଖାଇସାରିଲା ପରେ ଆସିକି କହିଲେ, ବୋଉଙ୍କର ଡ୍ୟୁଟି, ମୋ ଶାଶୁଙ୍କର ସବୁବେଳେ ଡ୍ୟୁଟି ଭାତ ବସେଇବେ। ତ ସେ କେବଳ ଚୁଲିରେ ଭାତ ବସାନ୍ତି, ଆଉ ସବୁ ମୁଁ ଗ୍ୟାସ୍ରେ ତରକାରୀ କରେ। ତ ତାଙ୍କୁ ଦେଇଦେଲି ଚୁଲିରେ ଭାତ ବସେଇବାକୁ, ସେ ଭାତ ବସେଇଦେଲେ। ମୋ ସାଙ୍ଗର ଝିଅ ଆସିଥିଲା, ତ ତାକୁ ନେଇକି ମୁଁ ପଳେଇଲି ଟିକେ ଗାଁ ଆଡ଼େ। ମୋ ପୁଅ ବ୍ୟାଗ୍ଟା ଛାଡ଼ିଥିଲା ଖୋଜିବା ପାଇଁ, ତ ପାଇଲିନି, ପଳେଇ ଆସିଲା। ଆସିଲା ପରେ ଦେଖନ୍ତୁ, ଏଠି କେତିକି ପକେଇଛି ସବୁ ସଫା କରିବାକୁ। ତ ମୁଁ 15 ଦିନ ହେବ ଦେହ ଭଲ ନଥିଲା, ମୁଁ କିଛି କରିପାରୁନଥିଲି, ଏଗୁଡ଼ା ବହୁତ ଅସନା ହେଇଯାଇଥିଲା। ତ ଭାବିଲି ଆଜି ସଫା କରିଦେବି, କିନ୍ତୁ ମାମା ଏଠି ବସିକି କହୁଛନ୍ତି, ଦେହ ଟିକେ ଭଲ ହେଇଗଲେ ତମର କାମ ଆରମ୍ଭ ହେଇଗଲା। ଯେତେବେଳେ ଖରା ଏତେ ଜୋରେ ହେଇଛି ବସିକି କାମ କରୁଛ, ଦେହ ଖରାପ ହେଲେ ବୁଝିବ ଯେ। ମୁଁ କହିଲି, କ'ଣ କରିବି, ନ କଲେ ହେବନି। ତ ତାକୁ ତାଙ୍କ ସହିତ ଗପି ଗପିକି ସବୁ ସଫା କରିଦେଲି। ସଫା କରିକି ଏଠି ସବୁ ଧୋଇ ଧୁଆଇକି ଥୋଇ ଦେଇଛି। ଯାଉଛି ଉପରେ ନେଇକି ଛାତ ଉପରେ ଶୁଖେଇଦେବି। ଯେଉଁ ଖରା ହେଇଛି ଆଜି, ପ୍ରବଳ ଖରା ହେଇଥିଲା। ତ ତାକୁ ନେଇକି ସବୁ ଛାତ ଉପରେ ଶୁଖେଇଦେଲି। ଦେଖନ୍ତୁ, ଏମିତି ପବନ ଦେଉଛି, ଡବା ଗୁଡ଼ା ଭାବୁଛନ୍ତି ଆମେ ଯେମିତି ଦୋଳି ଖେଳୁଛୁ ପବନରେ। ତ ତାକୁ ତ ସବୁ ଶୁଖେଇ ଶୁଖା ଦେଇକି ମୁଁ ପଳେଇ ଆସିଲି ଟିକେ ରୁମ୍କୁ। ବହୁତ ଜୋରେ ଯେହେତୁ ଖରା ହେଇଥିଲା, ତ ଭାବିଲି ରୁମ୍ରେ ଯାଉଛି ଟିକେ ଫ୍ୟାନ୍ ଲଗେଇ ବସିଯିବି, ଟିକେ ଥଣ୍ଡା ପାଣି ପିଇବି। ତ ପାଣି ପିଇବା ପାଇଁ ବସି ପଡ଼ିଲି ରୁମ୍ରେ ଫ୍ୟାନ୍ ଲଗେଇକି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ବି ନିଶ୍ଚିତ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ଏଠି ପାଣି ପିଇ ସାରିଲା ପରେ ମୁଁ ପଳେଇ ଆସିଥିଲି ଲଞ୍ଚ କରିବାକୁ। ଲଞ୍ଚ ଯେହେତୁ ବହୁତ ଡେରି ହେଇଯାଇଥିଲା, ଆଜି ବହୁତ କାମ ଥିଲା, ମୁଁ ଆଜି ଲଞ୍ଚରେ କେବଳ ସାଧା କରିଥିଲି, ଡାଲମା ଆଉ ଆଳୁ ଯେଉଁ ପୋଡ଼ା, ମୋର ବହୁତ ଫେଭରେଟ୍, ତ ପୋଡ଼ି ଦେଇଥିଲି। ଆଉ କୁନ୍ଦୁରି ଭଜା ଥିଲା, ମୁଁ ଖାଇଦେଲି। ତ ତାଙ୍କର ନନଭେଜ୍ ଥିଲା, ଅଣ୍ଡା କରିଦେଇଥିଲି ବୋଉଙ୍କର ଆଉ ତାଙ୍କର, ସେ ଖାଇଥିଲେ। ଆମେ ଆମର ଏମିତି ଖାଇଦେଲୁ। ଖାଇଦେଇକି ମୁଁ ବହୁତ ଥକି ପଡ଼ିଥିଲି, ଶୋଇ ପଡ଼ିଥିଲି। ତ ଉଠିଲା ବେଳକୁ ଗୁଡୁଲୁ ଆଉ ଚଗଲା ସ୍କୁଲ ଆସିକି ତାଙ୍କର ଖେଳୁଛନ୍ତି ବଲ୍ ବ୍ୟାଟ୍, ଇଟା ସବୁ ଆଣିକି ଥୋଇକି ଗୋଟେ ଯେଉଁ ଷ୍ଟମ୍ପ କରି ଖେଳୁଛନ୍ତି। ତ ସେ ଖେଳୁଥିଲେ, ମୁଁ ମୋର ତାଙ୍କୁ କହିକି ଆସିଲି, ଆସ, 6ଟା ହେଲାଣି, ଯିବ ଟ୍ୟୁସନ୍। ସେ ତାଙ୍କର ଆସିଲେନି, ମୁଁ ପଳେଇଲି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇ ସାରିଲା ପରେ ଗୁଡୁଲୁ, ମୁଁ, ମାମା ବସିକି ଟିକେ କୁରକୁରି ଆଉ ବିସ୍କୁଟ୍ ଖାଇଦେଲୁ। ଆଉ ରାତିରେ ଗୁଡୁଲୁ ଗଲା ତା ଜେଜେମା ସହିତ ରୁଟି ଆଉ ଆଳୁ ଭଜା ଖାଇ ଶୋଇବା ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।